7 ବର୍ଷରେ ମିଳିବ 52 ଲକ୍ଷ। ଝିଅ ବାହାଘର ପାଇଁ 7 ବର୍ଷରେ କରନ୍ତୁ ନିବେଶ, ପାଆନ୍ତୁ 52 ଲକ୍ଷ 8,000 ଟଙ୍କା। କୁହାଯାଇଛି ଘରର ଲକ୍ଷ୍ମୀ ହେଉଛି ଝିଅ। ଆଉ ସେଇ ଝିଅ ପାଇଁ ସବୁ ବାପା ମା' କିଛି ନା କିଛି ଚିନ୍ତାରେ ରହିଥାନ୍ତି। ଯେପରି ଝିଅର ଉଜ୍ଜ୍ୱଳ ଭବିଷ୍ୟତ କିପରି ଗଢ଼ି ହେବ, ତାହା ସହ ଝିଅର ପାଠପଢ଼ା ଓ ବାହାଘରକୁ ନେଇ ଚିନ୍ତାରେ ରହିଥାନ୍ତି ବାପା ମା'। ଆଉ ଏଥିପାଇଁ ବିଭିନ୍ନ ଯୋଜନା କୁନି ଝିଅ ନାଁରେ ଟଙ୍କା ସଞ୍ଚୟ ମଧ୍ୟ କରିଥାନ୍ତି। ହେଲେ ଆଜି ଆମେ ଏମିତି ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କୁ ଭଲ ଲାଭ ହେବ। ଅଳ୍ପ ଦିନରେ ଆପଣ ଭଲ ଲାଭ ପାଇପାରିବେ। ଆସନ୍ତୁ ଜାଣିବା। ଯଦି ଆପଣଙ୍କର ଭଲ ରୋଜଗାର ରହିଛି, ତେବେ ଏହି ଯୋଜନା ଆପଣଙ୍କୁ ବେଶ୍ ଫାଇଦା ଦେବ। ମାତ୍ର 7 ବର୍ଷର ନିବେଶରେ ଆପଣ ଭଲ ଲାଭ ପାଇପାରିବେ। ଝିଅ ବାହାଘର ପାଇଁ ଆପଣ ମାସିକରେ କିଛି ମୋଟା ଅଙ୍କର ଅର୍ଥ ରଖି 7 ବର୍ଷରେ 52 ଲକ୍ଷ 80,000 ଟଙ୍କା ଉଠାଇ ପାରିବେ। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ କୌଣସି ମ୍ୟୁଚୁଆଲ ଫଣ୍ଡ ସ୍କିମରେ ସାମିଲ ହେବାକୁ ପଡ଼ିବ। ମ୍ୟୁଚୁଆଲ ଫଣ୍ଡର ସ୍କିମ୍ ଅନୁଯାୟୀ ନିର୍ଦ୍ଦିଷ୍ଟ ପ୍ରମାଣପତ୍ର ଅର୍ଥ ଆପଣଙ୍କର ସଞ୍ଚୟ କରିଥିବାକୁ ପଡ଼ିବ। ପରେ ଆପଣ ଭଲ ଲାଭ ପାଇପାରିବେ। ଏଥିପାଇଁ ଆପଣଙ୍କୁ ମାସିକ 40,000 ଟଙ୍କା ସଞ୍ଚୟ କରିବେ। ଏହି ନିବେଶ ଆପଣ 7 ବର୍ଷ ଯାଏଁ କରିବେ। ନିବେଶ କରିବା ଦ୍ୱାରା ଆପଣଙ୍କୁ ପ୍ରାୟ 12% ସୁଧ ମିଳିବ। ମାସକୁ 40,000 ଟଙ୍କା ଲେଖାଏଁ 7 ବର୍ଷ ଯାଏଁ ନିବେଶ କରିବା ପରେ ଆପଣଙ୍କୁ 52 ଲକ୍ଷ 80,000 ଟଙ୍କା ପାଇପାରିବେ। ଯଦି ଆପଣଙ୍କ ଭଲ ରୋଜଗାର ରହିଛି, ତେବେ ଏଠି ଆପଣ ନିବେଶ କରି ଫାଇଦା ଉଠାଇ ପାରିବେ। ଝିଅ ବିବାହ ପାଇଁ ଆପଣ ମାସିକରେ କିଛି ମୋଟ ଅଙ୍କର ଅର୍ଥ ରଖିଲେ 7 ବର୍ଷ ପରେ 52 ଲକ୍ଷ 80,000